ମୁଁ ଏସବିଆଇ ବ୍ୟାଙ୍କରୁ ନେଇକି ଯାଉଥିଲି ଏ ଯେଉଁ ଶ୍ରୀମନ୍ଦିର ପାଖରେ ଗାଡ଼ିରେ ବସି ଗୋଟେ ମଟରସାଇକେଲ ଯାଉଥିଲି ଆଉ ସେଠୁ ଆସିଲେ ଆସିକି ଛଡ଼େଇ ନେଇଗଲେ ବ୍ୟାଗ ସହ ସାର୍ ରିକଭରି ହେଲେ 30,000 30,000 ଟଙ୍କା 39,800 ଯାହା କ'ଣ କରିବା ଭାଗ୍ୟର ଯାହା ଅଛି ଆମର ଭଦ୍ରକର ଅପରତିବିନ୍ଦା ଛକଟାରେ ଜଣେ ବ୍ୟକ୍ତି ବ୍ୟାଙ୍କରୁ ପଇସା ଉଠେଇକି ଆଣିଲା ବେଳେ ତାକୁ 2 ଲକ୍ଷ ଟଙ୍କା ଉଠେଇଥିଲେ ତାଙ୍କଠୁ ଗୋଟେ ସେଇ 2 ଲକ୍ଷ ଟଙ୍କା ଛିନ୍ତାଇ ହେଇଥିଲା। ସେହିପରି ଭାବେ ବାସୁଦେବପୁରରେ 14/11 ଗୋଟେ ଜଣକ ବ୍ୟକ୍ତିଙ୍କ ଠାରୁ 3300 ଟଙ୍କା ମଧ୍ୟ ଛିନ୍ତାଇ ହେଇଥିଲା। ସେହିପରି 6/12 ବାସୁଦେବପୁରର ବସ୍ ଷ୍ଟାଣ୍ଡ ପାଖରୁ ଜଣେ ମଟରସାଇକେଲରୁ ଡିକି ଭାଙ୍ଗିକି 55,000 ଟଙ୍କା ମଧ୍ୟ ଚୋରି ହେଇଥିଲା। ତ ଏହି ସଂକ୍ରାନ୍ତରେ ଆମେ ଏହି କେସ୍ଟାକୁ ଟ୍ରାକ୍ କରୁଥିଲୁ ଏବଂ ଆମର ପୋଲିସ ଟିମ୍ ଜଣେକ ବ୍ୟକ୍ତି ଆସ୍କାର ତାଙ୍କୁ ଧରିବାକୁ ସକ୍ଷମ ହୋଇଥିଲା ଏବଂ ତାଙ୍କ ପାଖରୁ ପଇସା ରିକଭର କରିବାକୁ ସକ୍ଷମ ହୋଇଥିଲା। ତ ସେହି ସଂକ୍ରାନ୍ତରେ ଆମର ଯେଉଁ ଭଦ୍ରକରୁ ଯେଉଁ 2 ଲକ୍ଷ ଟଙ୍କା ଚୋରି ହେଇଥିଲା ସେଠୁ 1 ଲକ୍ଷ ଟଙ୍କା ଏବଂ ବାସୁଦେବପୁରରୁ ଯେଉଁ 3300 ଟଙ୍କା ଚୋରି ହେଇଥିଲା ତା ଭିତରୁ 30,000 ଏବଂ ଗୋଟା 55,000 ଚୋରି ହେଇଥିଲା ସେଠୁ 50,000 ଏହିପରି ଭାବେ ଗୋଟା 180,000 ଟଙ୍କା ରିକଭରି କରିବାକୁ ସକ୍ଷମ ହୋଇଥିଲା। ଏବଂ ଆଜି ସେଇ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଡକାଇକି ତାଙ୍କର ପଇସା ଫେରସ୍ତ କରାଯାଉଛି। ଜଣଙ୍କୁ ଗିରଫ କରାଯାଇଛି ସେ ଆସ୍କା ଅଞ୍ଚଳର, ତାକୁ କାଲି ଫରୱାର୍ଡ ମଧ୍ୟ କରିଦିଆଯାଇଛି ଏବଂ ଏହି ସଂକ୍ରାନ୍ତ ଯାହାଙ୍କ ଅନ୍ୟମାନଙ୍କ ସମ୍ପୃକ୍ତି ଯେଉଁମାନେ ଅଛି ତାଙ୍କୁ ମଧ୍ୟ ଆମେ ଗିରଫ କରିବାକୁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବେ ନାହିଁ, ବର୍ତ୍ତମାନ ଯାଏ ତ କିଛି ମାନେ ମାନେ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲୁ ରହୁଛି, ଆମେ ମଧ୍ୟ ତାକୁ ଯଥାଶୀଘ୍ର ଧରିବୁ। ସେପରି କିଛି ନାହିଁ, ଆମର ପେଟ୍ରୋଲିଂ ଚଳାଚଳ ଯେମିତି ଥିଲା ଏବେ ଚାଲୁଛି, ଆହୁରି ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଆମେ କହୁଛୁ ଯଥାଶୀଘ୍ର ତାଙ୍କୁ ଧରିବାକୁ ଆମେ ସକ୍ଷମ ହବୁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।